ଦେଇଛି ନାଲି ରଙ୍ଗ ଛିଟା ଶ୍ରାବଣ ଦେଇଛି ଲୁହ। ଫଗୁଣ ଦେଇଛି ନାଲି ରଙ୍ଗ ଛିଟା ଶ୍ରାବଣ ଦେଇଛି ଲୁହ। ବସନ୍ତେ କୋଇଲି ଗାଏ ନାହିଁ ଗୀତ ମନରେ ଉଠଇ କହ, ମନରେ ଉଠଇ କହ। ପୁନେଇ ଆକାଶେ ଜହ୍ନ ହସେ ନାହିଁ ବାଦଲେ ଢାଙ୍କିଛି ମୁହଁ। ପୁନେଇ ଆକାଶେ ଜହ୍ନ ହସେ ନାହିଁ ବାଦଲେ ଢାଙ୍କିଛି ମୁହଁ। ଆଖିର ଲୁହକୁ ଅଠ ପିଏ ନୀତି, ଆଖିର ଲୁହକୁ ଅଠ ପିଏ ନୀତି। କେମିତି ବଞ୍ଚିବି କୁହ, କେମିତି ବଞ୍ଚିବି କୁହ। ବାଟ ଭୁଲା କ୍ଳାନ୍ତ ପଥିକଟିଏ ମୁଁ ପଥେ ହୁଏ ବାଟ ବଣା। ବାଟ ଭୁଲା କ୍ଳାନ୍ତ ପଥିକଟିଏ ମୁଁ ପଥେ ହୁଏ ବାଟ ବଣା। ପ୍ରେମର ଯୁଦ୍ଧରେ ପରାଜିତ ହେଇ ହୃଦୟ ହେଇଛି ଚୁନା, ଏ ହୃଦୟ ହେଇଛି ଚୁନା। କଥା ଦେଲା ଯିଏ 7 ଜନମକୁ ଚାଲିବ ସାଥିରେ ମୋର। କଥା ଦେଲା ଯିଏ 7 ଜନମକୁ ଚାଲିବ ସାଥିରେ ମୋର। ଅଧା ବାଟେ ହାତ ଛାଡ଼ି ଚାଲିଗଲା, ହେଇଗଲି ଯାଯାବର, ହେଇଗଲି ଯାଯାବର। ଦିଗ ହଜାଇ ତା ବିନା ଜୀବନ ନିଇତି ଝରାଏ ଲୁହ। ଦିଗ ହଜାଇ ତା ବିନା ଜୀବନ ନିଇତି ଝରାଏ ଲୁହ। ବାଟ ଲାଗେ ଆଜି କଣ୍ଟା ମରୁବାଲି, ବାଟ ଲାଗେ ଆଜି କଣ୍ଟା ମରୁବାଲି। କେମିତି ବଞ୍ଚିବି କୁହ, କେମିତି ବଞ୍ଚିବି। ଛାଡ଼ିଗଲୁ ସାଥୀ ପ୍ରେମ କରିଇତି ନୂଆ ସାଥୀଟିଏ ପାଇ। ଛାଡ଼ିଗଲୁ ସାଥୀ ପ୍ରେମ କରିଇତି ନୂଆ ସାଥୀଟିଏ ପାଇ। ଭରସାରେ ମୋର ଭରିଲୁ ଜହର, ଗଲୁ ସ୍ୱାର୍ଥପର ହେଇ, ଗଲୁ ସ୍ୱାର୍ଥପର ହେଇ। ଭାବିଲୁ ଖେଳନା ଭାଙ୍ଗି କଲୁ ଚୁନା ସରଳ ହୃଦୟ ମୋର। ଭାବିଲୁ ଖେଳନା ଭାଙ୍ଗି କଲୁ ଚୁନା ସରଳ ହୃଦୟ ମୋର। ପ୍ରତିଶ୍ରୁତି ଦେଇ ଗଲୁ ତୁ ଦୂରେଇ, ପ୍ରତିଶ୍ରୁତି ଦେଇ ଗଲୁ ତୁ ଦୂରେଇ। ହେଇଗଲି ଯାଯାବର, ହେଇଗଲି ଯାଯାବର। ତୋଫା ତୋଫା ଏହି ରୂପେଲି ଯୋଛନା ସ୍ମୃତି ତରବଳେ ମନରେ ମୋର। ତୋଫା ତୋଫା ଏହି ରୂପେଲି ଯୋଛନା ସ୍ମୃତି ତରବଳେ ମନରେ ମୋର। କାହିଁ ହଜିଗଲା ଅଫେରା ଅତୀତ, କାହିଁ ହଜିଗଲା ଅଫେରା ଅତୀତ। ଅଧା ଲେଖା ସେଇ ଗଳ୍ପ ଆମର, ଅଧା ଲେଖା ସେଇ ଗଳ୍ପ ଆମର। କାହିଁ ଚାଲିଗଲା ଋତୁର ବସନ୍ତ ଫଗୁଣ କୋକିଳ ଗାଉନି ମଧୁର ତାର। କାହିଁ ଚାଲିଗଲା ଋତୁର ବସନ୍ତ କୋକିଳ ଗାଉନି ମଧୁର ତାର। କାହିଁ ଲାଗେ ଆଜି ବେସୁରା ସଙ୍ଗୀତ, କାହିଁ ଲାଗେ ଆଜି ବେସୁରା ସଙ୍ଗୀତ। ରାଗିଣୀର ସେଇ ପଞ୍ଚମ ସ୍ୱର, ରାଗିଣୀର ସେଇ ପଞ୍ଚମ ସ୍ୱର। ଜୀବନ ବାଜିରେ ହାରି ନାହିଁ କେବେ, ଜୀବନ ବାଜିରେ ହାରି ନାହିଁ କେବେ। ହାରିଗଲି ପ୍ରିୟା ତୋ ପ୍ରେମ ବାଜି। ଜିତିଗଲୁ ବୋଲି ଦେଖେଇ ହସୁଛୁ, ଜିତିଗଲୁ ବୋଲି ଦେଖେଇ ହସୁଛୁ। ତଥାପି ବଞ୍ଚିଛି ତୋ ବିନା ଆଜି, ତଥାପି ବଞ୍ଚିଛି ତୋ ବିନା ଆଜି। ମାଗିଥିଲି ତତେ ଫଗୁଣର ବାସ, ଶ୍ରାବଣ ମେଘରେ ଗଲୁ ବରସି। ମାଗିଥିଲି ତତେ ଫଗୁଣର ବାସ, ଶ୍ରାବଣ ମେଘରେ ଗଲୁ ବରସି। ସ୍ୱାର୍ଥପର ସାଥୀ ହୃଦୟହୀନା ତୁ, ସ୍ୱାର୍ଥପର ସାଥୀ ହୃଦୟହୀନା ତୁ। ବିନା ଦୋଷେ କଲୁ ମତେରେ ଦୋଷୀ, ବିନା ଦୋଷେ କଲୁ ମତେରେ ଦୋଷୀ। ଦିନ ସରିଗଲେ ସଞ୍ଜ ନଇଁଗଲେ ମନେ ପଡ଼େ ତୁମ କଥା। ଦିନ ସରିଗଲେ ସଞ୍ଜ ନଇଁଗଲେ ମନେ ପଡ଼େ ତୁମ କଥା। ନିଷିଦ୍ଧ ଅନ୍ଧାର ସାଜଇ ଜହର, ନିଷିଦ୍ଧ ଅନ୍ଧାର ସାଜଇ ଜହର। ହୃଦୟକୁ ଦିଏ ବ୍ୟଥା, ଏଇ ହୃଦୟକୁ ଦିଏ ବ୍ୟଥା। ଅତୀତର ସ୍ମୃତି ଜାଳି ଦିଏ ଛାତି ହୃଦୟ ଉଠାଇ କହ, ଅତୀତର ସ୍ମୃତି ଜାଳି ଦିଏ ଛାତି ହୃଦୟ ଉଠାଇ କହ। ଅବୁଝା ଆଖିକୁ ରଖି ତ ପାରେ ନା, ଢାଳି ଦିଏ ଟପା ଲୁହ, ଢାଳି ଦିଏ ଟପା ଲୁହ।